ଆସିଲା ବେଳେ ସାଙ୍ଗରେ ଫୁଲକୋବି ନେଇକି ଆସିଥିଲି। ଆଉ ଫୁଲକୋବିଟା ମୋ ପୁଅର ଏତେ ପ୍ରିୟ, ତ ଫୁଲକୋବି ତରକାରୀକି ଭଜା ହେଲେ ତାକୁ ନିଦ ହେବନି, ତାକୁ ଭୋକ ନଥିଲେ ବି ସେ କହିବ ମୁଁ ଖାଇବି ଖାଇବି। ଏବେ ସିଏ ବସି ପାଠ ପଢ଼ୁଛି, କିନ୍ତୁ ସିଏ 10 ଥର ଖଣ୍ଡେ କହିସାରିଲେ ମମି ଖାଇବାକୁ ଦେଉନୁ, ମମି ଖାଇବାକୁ ଦେଉନୁ ହେଲା। କିନ୍ତୁ ତାର ପାଠ ପଢ଼ାରେ ମନ ନାହିଁ, ତାର ଖାଇବା କଥା ମନ ଅଛି। ମୁଁ ସେଥିପାଇଁ କହିଲି ତୁ ଆଗ ଖାଇଦେ, ତାପରେ ବସି ପାଠ ପଢ଼ିବୁ। ହଁ ଟି ହଁ ଟି ହଉ ଠିକ୍ ଅଛି। ଏଥର ଆସେ ଖାଇଦେବୁ, ତାପରେ ପଢ଼ିବୁ ବସି ହେଲା। ତୋର ଫେବରାଇଟ୍ କ'ଣ? କୋବି ତରକାରୀ। କୋବି ତରକାରୀ, ହଁ କୋବି ତରକାରୀ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦେବି। ଏବେ ଗୁଗୁ ପାଇଁ ଖାଇବା ବାଢ଼ିଦେଲି, ତ ତାର ଫେବରାଇଟ୍ କୋବି ଆଳୁ ତରକାରୀ ଆଉ ଭାତ ସେ ଖାଉଛି। ତାକୁ ପଚାରିବା କେମିତି ଖାଇବାଟା ହେଇଛି। ଗୁଗୁଲୁ ଖାଇବାଟା କେମିତି ହେଇଛି? ଟେଷ୍ଟି ହେଇଛି। ହଉ ଖାଇଦେ।